ତ ଗାଇଜ ଆମେ ବର୍ତ୍ତମାନ ଟିକେ ବାହାରି ପଡ଼ିଛୁ ଯିବୁ ବୋଲିକି 1 ନମ୍ବର ମାର୍କେଟ ଆଉ ଟିକେ ୟୁଟ୍ୟୁବ ପାଇଁ ଜିନିଷ କିଣା ହବ ମାନେ ଲାଇଟ୍ ଫାଇଟ୍ ଟିକେ କିଣା ହବ ଆଉ ରୁମ୍ ପାଇଁ ବି କିଛି ଜିନିଷ କିଣା ହବ ମା ବି ବାହାରିକି ବସି ପଡ଼ିଲାଣି ଦେଖନ୍ତୁ ଆଉ ବର୍ତ୍ତମାନ ଯିବୁ ଭାରି ବାହାରିକି ଏବେ 1 ନମ୍ବରକୁ ଆଉ ଦେଖିବା କ'ଣ କ'ଣ ଭଲ ଲାଗୁଛି କିଣିବା ଆଉ ଲାଇଟ୍ ଫାଇଟ୍ ଟିକେ କିଣିକି ଆଣିବା ଆଉ ଆଉ ଜିନିଷପତ୍ର ତ ସବୁ କିଣା ହେଇଯାଇଥିଲା ଆଉ ଅଳ୍ପ ଅଛି କ୍ୟାମେରାଟା ବି ଅର୍ଡ଼ର କରିଦେଇଥିଲି ଆଉ ଏଇଟା ଆସିଲେ ଅନବକ୍ସିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ତ ଭାଇମାନେ ଏବେ ପଳେଇ ଆସିଛୁ ଆମେ ବାହାରିକି ଓଟାରେ ଗୋଟେ ହେଲମେଟ୍ କିଣିବା ପାଇଁ। କାଲି ମୋର ହେଲମେଟ୍ଟା କିଣା ହେଲା, ଏଥିରେ ଓଟା କହିଲା ମୁଁ ବି ପୁରା ଡିଟୋ ସେଇଟା ଓଲଟା କଥା ଓଲଟା କଥା କ'ଣ ଓଲଟା କଥା ଓଲଟା କଥା ତାହେଲେ ଓଲଟା ହେଲେ ସତା କଥା ଦୁଇ ଜଣଙ୍କର ଆକ୍ଚୁଆଲି ପ୍ଲାନିଂ ଥିଲା ଭାଇ ମାନେ ସତ କଥା ହେଲା ଦୁଇ ଜଣ ମାନଙ୍କର ପ୍ଲାନିଂ ଥିଲା କି ଗୋଟାଏ ହେଲମେଟ୍ କିଣିବା ମାନେ ଗୋଟାଏ ଡିଜାଇନ୍ କିଣିବା ଆଉ ରାଇଡ଼ିଂରେ ଗଲେ ମାନେ ଏକା ଯେମିତି ଦେଖାଯିବ ଆଉ ୟାପରେ ଜ୍ୟାକେଟ୍ ବି କିଣା ହବ ପୁରା ଏକା ହିଁ କିଣା ହବ ଜ୍ୟାକେଟ୍ ଦୁଇ ଜଣଙ୍କର ଖାଲି ବ୍ୟାଗ୍ ଦୁଇଟା ଅଲଗା ସେଟା ସବୁତକ ଗୋଟାଏ କିଣା ହବ। ଚାଲନ୍ତୁ ଯିବା ଫେର ଆସିବରେ ତା ଗୋଟା ଗ୍ଲୋସି ଆସିଲା ତାର କ'ଣ କ୍ୟାଟ୍ ଅଛି ତ ଭାଇମାନେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ତ ରାଇଡ଼ର ପାଖରେ ମାନେ ଆମର ଯେଉଁ ଭାଇଙ୍କଠୁ ଆମର ହେଲମେଟ୍ ଯାଇଥିଲୁ ଆଉ ଆଜି ତାଙ୍କର ଦେଖିଦେବା ତାଙ୍କ ଦୋକାନଟା ଉପରେ ଅଛି ଆଉ ନା ଶୁଭମକୁ ଆଉ ଉମା ଆସିବେ ଆସିଲେ ଯିବା ଉପରକୁ ନହେଲେ ଆମେ ଯାଇକି ଭିଡ଼ିଓ କରିଥାଉ ସେମାନେ ଆସିବେ ଆଉ ଦେଖନ୍ତୁ ତାଙ୍କ ଦୋକାନଟା ଉପରକୁ ନୟାପଲ୍ଲୀରେ ଅଛି ତାଙ୍କ ଦୋକାନଟା ଆଉ IG ମାର୍କେଟ ଏଇଟା ଦେଖିଦିଅନ୍ତୁ ତାଙ୍କ ଦୋକାନଟା ଆଉ ଏଇଟା ଦେଖନ୍ତୁ ଦ ରାଇଡ଼ର ଦ ହାଉସ୍ ଅଫ୍ ଏସେନ୍ସିଆଲ୍ସ ସେଇଟା ହେଲା ତାଙ୍କ ଦୋକାନ ଆଉ ସେଠିକି ବର୍ତ୍ତମାନ ଯିବା ଭାଇ ଥିବା ଭିତରେ ସେ ମୋତେ କଲ୍ ବି କରିଥିଲେ ବର୍ତ୍ତମାନ ଭିତରକୁ ପଳେଇ ଆସିଲେ ଦେଖନ୍ତୁ ଭାଇଙ୍କ ଗାଡ଼ିଟା 200 ଏକ୍ସଟ୍ରା କୁହାଯାଇଛି ବାହାରେ ଆଉ ଓଠାରୁ ମାରେ ନା ବାଟ ବୋଧେ ଦୋକାନଟା ଜାଣିପାରିଲେନି ଆଗକୁ ପଳେଇଛନ୍ତି ମାନେ ଫୋନ୍ କରିବେ ନହେଲେ ବୁଲେଇକି ଆସିବେ ଆଉ ସମସ୍ତେ ଜାଣିପାରିଲେନି ଆକ୍ଚୁଆଲି ଉମା ଦେଖିନି ଦୋକାନଟା କେବଳ ଓଟା ଦେଖିଥିଲେ ଓଟାର ଆଉ ମନେ ନାହିଁ ବୋଧେ ଭାଇ ବୋଧେ ଭିତରେ ଅଛନ୍ତି ଦେଖିଦେବା ଭାଇ ବସିକି ରଖୁଛନ୍ତି ଏବେ ମୋବାଇଲରେ ଆମର ଭାଇଙ୍କର ଲିଙ୍କ ଯେଉଁ ଛାଡ଼ିଥିଲି ଡେସ୍କ୍ରିପସନରେ ତାଙ୍କର ଏଠି କହିଛନ୍ତି ହାଇ କର ହାଇ ଗାଇସ୍ କ'ଣ କହିବା ଭାଇ ଆସିଛନ୍ତି ନୂଆ ହେଲମେଟ୍ ନେବା ପାଇଁ ଆଣ୍ଡ ସେଇଟା ଆଗକୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଦେଖିବା ଆଗରେ କ'ଣ ହଉଛି କ'ଣ ନାହିଁ ଆସୁଛନ୍ତି ସେମାନେ ଜଣ ପଳେଇଲେଣି ଆଗକୁ ସେମାନେ ପଳେଇଛନ୍ତି ମାନେ ଏଇଠୁ ଠିଆ ହେଇଥିଲେ ସେମାନେ ଆସିବେ ବୋଲି ସେମାନେ ପଳେଇଛନ୍ତି ବର୍ତ୍ତମାନ ଆଗକୁ ପୁଣି ବୁଲେଇକି ଆସିବେ ଗାଡ଼ି ତାର ଛାତି କାଟିଲାଣି ମାମା କ'ଣ କହିବା ଭାବିକି ତାର ହେଲମେଟ୍ଟା ଠିକ୍ ହେଲା SMK ର ଆଉ ପଇସାଟା କହୁଛି ମନା କରୁଛି କହିବା ପାଇଁ କାରଣ ଟିକେ ପଇସାଟା ଆଉ ତା ହେଲମେଟ୍ଟା ଦେଖିବେ କେତେ ଖୋଲିକି ଦେଖେଇବେ ହେଲମେଟ୍ଟା ଭାଇ ଏଇନେ ଟିକେ ହେଲମେଟ୍ଟା ଖୋଲିକି ଦେଖେଇବେ ଦେଖନ୍ତୁ ହେଲମେଟ୍ଟା SMK ର ତାର ଆଣ୍ଟି ଫୋନ୍ ବି ଦେଇଛି ହେଲମେଟ୍ଟା କେମିତି ଲାଗିଲା ଟିକେ କମେଣ୍ଟରେ କହିବେ ଆଉ ଓଟାରେ ତ ଗାଡ଼ି ଆସିଲା ଦିନ ବି ଯିବା ଆମେ ଡେଲିଭରି କରିବା ପାଇଁ ଆଉ ତ ଭାଇମାନେ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଓଟା ଆମ ଗାଡ଼ି ନେଇକି ପଳେଇଛି ହଷ୍ଟେଲ ଆଉ କାଲି ତାଠୁ ଗଲେ ଯାଇକି ମୁଁ ଆଣିବି ଗାଡ଼ିଟା ଆଉ ଆଜି ଚାଲନ୍ତୁ ତାର ହେଲମେଟ୍ଟାକୁ ଅନବକ୍ସିଂ କରିବା ସେ ଆକ୍ଚୁଆଲି ଆଣିଛି SMK ର ଦେଖନ୍ତୁ ଆଣିଛି ହେଲମେଟ୍ଟା ତାକୁ ଅନବକ୍ସିଂ କରିବା ଆଗ ହେଲମେଟ୍ଟାକୁ ଆଣିଛି ଭାରି ଗୋଟା ତାପରେ ପଛରେ ସେ ଆଣିବ ବାଇକ୍ ମାନେ 1 ତାରିଖ ଦିନ ବାଇକ୍ରେ ଉଠ କାରଣ 2022 ମନା କର 2022 ତ ସରିଯାଉଛି ଆଉ ଏଥିପାଇଁ ଆଇଲାନି ଦେଖନ୍ତୁ ଭଲ ପ୍ୟାକେଜିଂ କରିକି ଦେଇଛନ୍ତି ମାନେ ଗୋଟେ କ୍ୟାରି କରିବା ପାଇଁ ଗୋଟେ ଭଲ କ୍ୟାରି ବ୍ୟାଗ୍ଟେ ବି ମିଳିଗଲା ତା ସହିତ ଦେଖନ୍ତୁ କ୍ୟାରି ବ୍ୟାଗ୍ଟେ ବି ମିଳିଗଲା ତ ଦେଖନ୍ତୁ ବର୍ତ୍ତମାନ ତାର ଏଇଟା ହେଲମେଟ୍ ଆଉ ତା ଗ୍ରାଫିକ୍ସଟା ବି ଏଇଟା ତା ବିଲ୍ଟା ଛାଡ଼ି ଦିଅନ୍ତୁ ଆଉ ଏଇଟା ତାର ହେଲମେଟ୍ SMK ର ଏଇଠି ଆଗରେ ବ୍ରାଣ୍ଡ ଦେଇଛି ଏଇଟା ଦେଖନ୍ତୁ ISI ନାହିଁ କି ଡଟ୍ ନାହିଁ କିନ୍ତୁ ଏଇଟା SMK ର ଯେହେତୁ ଗୋଟେ ଭଲ ବ୍ରାଣ୍ଡର ତ ଏଇଟା ଲାଷ୍ଟିଂ ଆଉ 2 ଇୟର୍ସ ୱାରେଣ୍ଟି ଏଥିରେ ବି ଦେଉଛନ୍ତି ଆଉ ଏଇଟା ଆମର ମାସ୍ ହେଉଛି ମାନେ ୱେଟ୍ ହେଉଛି ତା'ର 1550 ଗ୍ରାମ ଆଉ ଏଥିରେ ଫ୍ରଣ୍ଟରେ ଦେଇଛି ତା ଡୁଆଲ୍ ଭାଇଚର୍ ମାନେ ସିଙ୍ଗିଲ୍ ଭାଇଚର୍ ଏଇଟା ଫାଷ୍ଟ ଫ୍ରଣ୍ଟଟା
ଆଉ ଭିତର ପାଇଁ ଏଇଟା ଦେଖନ୍ତୁ, ଭିତର ଏଇଟା ଏଇଟା ଆମର ନାଇଟ ଭିଜନଟା ବି ଦେଇଛି ତାର, ଏଇଟା ଏଠି ଅଛି ତାର ରିମୋଟଟା, ଏଇଟାକୁ ଉପର ତଳ କଲେ ସାଇଡ୍ ସ୍ଲାଇଡ୍ କଲେ ଏଇଟା ଓପନ୍ ଡାଉନ୍ ହବ। ଆଉ ଏଇଟା ଗୋଟେ ଫାଷ୍ଟ ଦେଇଛି ୱିଣ୍ଡ ପାଇଁ ମାନେ ଏୟାର ଭେଣ୍ଟିଲେସନ ପାଇଁ ଏଠି ଗୋଟେ ଦେଇଛି। ଆଉ ତାର ଏଠାରେ ସ୍ପଞ୍ଜ ଦେଇଛି, ଯେଉଁ ଏଥିରେ ବି ମାନେ ଇଣ୍ଟିଗ୍ରେଟେଡ଼ ମାଇକ୍ ବି ଆମେ ଲଗେଇ ପାରିବା, ମାନେ ଏସଏମ୍କେର ଆକ୍ଚୁଆଲି ଆସୁଛି ଗୋଟେ ତାର ଇଣ୍ଟିଗ୍ରେଟେଡ଼ ମାଇକ୍, ତ ସେଟାକୁ ଆମେ ଇନଷ୍ଟଲ୍ କରିପାରିବା ୱିଥ୍ ଦ ହେଲ୍ପ ଅଫ୍ ଦିସ୍। ମାନେ ଆମେ ଏଇଠି ଦେଖନ୍ତୁ ତାର ଗୋଟେ ଦେଇଛି କନେକ୍ଟରଟା, ତ ଏଇଟାକୁ ଆମେ ଯେଉଁ କଣା କରିକି ସେଥିରେ ସ୍ପିକରଟାକୁ ଆମେ ଇନଷ୍ଟଲ୍ କରିପାରିବା ଆଉ ଏଇ କ୍ଲିପ୍ଟାକୁ ତା ଦ୍ୱାରା ଲଗେଇଦେବା, ଯାହାଫଳରେ ଆମେ ଆଉ ଇୟରକଡ଼ ବି ଦେବାକୁ ପଡ଼ିବନି, ଏଥିରେ ସବୁ ଫିଚର୍ସ ହେଇଯିବ। ଆଉ ଗୋଟେ ଆର ଗୋଟେ ସ୍ପେଶିଆଲ ଜିନିଷ ହେଲା କି, ତ ଏଇଟା ଦେଖନ୍ତୁ ଦେଇଛି ଡବଲ କାଚ, ମାନେ ଡବଲ ଭାଇଜର ମାନେ ମାନେ ଏଇଟା ଫାଷ୍ଟ ଦେଇଛି ତ ମାନେ ରାତିରେ ପିନ୍ଧିକି ବୁଲିବା ପାଇଁ ଆଖିରେ କିଛି ଇନସର୍ଟ ହେରିକା ନ ପଡ଼ିବା ପାଇଁ। ଆଉ ସେକେଣ୍ଡ ଜିନିଷ ଏଇଟା ଯେଉଁ ଭିତର ପଟେ ଯେଉଁଟା ଦେଇଛି, ଏ ଯେଉଁଟା ଭିତର ପଟେ ଦେଇଛି, ତ ସେଟା ଖୋଲି ଦେଉଛି ମୁଁ, ଏଇଟା ଦେଖନ୍ତୁ ଏଇଟା ଯେଉଁଟା ଭିତର ପଟେ ଦେଖନ୍ତୁ ଗୋଟେ ଦେଇଛି ଲେୟାରଟେ, ସେଇ ଲେୟାରଟା ହେଲା ଆଣ୍ଟି ଫଗ୍। ମାନେ ଆମେ ଯେତେବେଳେ ଚଷମା ହେରିକା ପିନ୍ଧିଦେଲା ପରେ ଆମର ଏଠି ଗୋଟେ ଫଗ୍ ପୁରା ଜମିଯାଏ, ତ ସେମିତି ୟା ଭିତରେ ଯେତେବେଳେ ରହିଯିବା, ରହିଲା ପରେ ଆମ ଯେଉଁ ବ୍ରେଥଟା ସେଟା ଆସିକି ଏଠି ସବୁ ଲାଗିଯିବ, ଯାହାଫଳରେ ଆମକୁ ଦେଖାଯିବନି, ତ ସେଇଟା ହେଲା ଆଣ୍ଟି ଫଗ୍। ମାନେ ଏଥିରେ ଯେତେ ଫଗ୍ ବାଜିଲେ ବି ଏଇଟା ଟୋଟାଲି ବ୍ଲର୍ ହେବନି। ତ ଏତିକି ହେଲା ୟାର ଓଭରାଲ ଭିୟୁ। ୟାର ଦେଖନ୍ତୁ ଗ୍ରାଫିକ୍ସଟା ବି ଦେଇଛି ଭଲ, ଷ୍ଟାର ୟେଲୋ ଆଉ ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍ରେ ଦେଇଛି। ଆଉ ୟାର ପ୍ୟାଡ଼ିଂଟା ଦେଖନ୍ତୁ, ରିମୁଭାଲ ପ୍ୟାଡ଼ିଂଟା ମାନେ ଆମେ ଏଟାକୁ ଖୋଲିକି ଦେଖନ୍ତୁ, ଏଇଟା ଆମେ ଖୋଲିକି ପାରୁଛେ, ତ ଏଇଟା ଖୋଲିକି ଆମେ ଭିତରେ ମାଇକ୍ ଇନଷ୍ଟଲ୍ କରିପାରିବା, ଏଇଟା ୱାସେବୁଲ୍ ମଧ୍ୟ, ତ ଏଇଟାକୁ ଆମେ ୱାଶ୍ ବି କରିବା କଥା। ମୋ ମତରେ ଆକ୍ଚୁଆଲି ୱାଶ୍ଟା ନ କରିବାଟା ଭଲ, କାରଣ ଗୋଟେ ହେଲମେଟ୍ର ଲଙ୍ଗଜିଭିଟିଟା ଯେତିକି ତାକୁ ୱାଶ୍ କରିଦେଲା ପରେ ତା ଲଙ୍ଗଜିଭିଟିଟା ଆକ୍ଚୁଆଲି କମିଯାଏ, ତ ତା ପାଇଁ ଗୋଟେ ଫୋମ୍ ମିଳୁଛି, ସେ ଫୋମ୍ଟା ୟୁଜ୍ କରିବା। ତାର ଗୋଟେ ଯେଉଁ ସ୍ୱେଟ୍ କ୍ୟାପ୍ଟା ମାଗୁରୁ ଥା ମୁଁ ଦେଖେଇଥିଲି ଥରେ, ସେଇ ସ୍ୱେଟ୍ କ୍ୟାପ୍ଟା ୟୁଜ୍ କଲେ ତ ଏଇଟା ଭଲ କାମ ଦେବ। ତ ଏତିକି ଥିଲା ୟାର ଓଭରାଲ ଭିୟୁ। ଆଉ ୟା ତ ପ୍ୟାଡ଼ିଂ ବିଷୟରେ ଜାଣିଲେ, ୟାର ଗ୍ରାଫିକ୍ସ ବି ଦେଖିଲେ, ଆଉ ୟାର ଯେଉଁ ଆମର ତା ସହିତ ଗୋଟେ କିଣିଦେଇଛୁ ବାଇକ୍ ଯେତେବେଳେ ରାଇଡ଼ିଂ ପାଇଁ, ତ ରାଇଡ଼ିଂ ପାଇଁ ଏଠି ଗୋଟେ ଲାଇଟ୍ ଲଗେଇବା ପାଇଁ ଆମେ କିଣିଦେଇଛୁ, ତ ଏଇଟା ଏଲ୍ଇଡ଼ି ଲାଇଟ୍ଟା ତାକୁ ଅଛି, ଆମେ ଆଣିଛୁ ଦେଖନ୍ତୁ ଏଲ୍ଇଡ଼ି ଲାଇଟ୍ଟା। ଏଇଟା ଇଜିଲି 250-255 ମିଳିଯାଉଛି ଆମାଜନ୍ରେ, ଫ୍ଲିପକାର୍ଟରେ ବି ଅଲସୋ ଆଭେଲେବୁଲ୍ ଅଛି, ଆଉ ଦୁଇଟା ଲେଖେ ଦେଉଛି। ତ ଫାଷ୍ଟ ତାର ଚାର୍ଜର ଗୋଟେ ଦେଇଛି, ବି ଟାଇପ୍ ଚାର୍ଜର ଗୋଟେ ଦେଇଛି, ଆଉ ଏଇଟା ମେଲ୍ ଆଉ ଫିମେଲ୍ ଦୁଇଟା ଦେଇଛି ଆମର ମାନେ ଚିପକେଇକି ରଖେଇବା ପାଇଁ ଗମ୍ ଟାଇପ୍ର, ମାନେ ଦୁଇଟା ଦେଇଛି, ତ ଦୁଇଟା ମାନେ ଆକ୍ଚୁଆଲି ଗୋଟେ ଗୋଟେ ଦେଇଛି, ଏଇ ଯେଉଁ ଗୋଟେ ଯେଉଁଟା ଏଇ ଗୋଟାକ ଏଇଠି ଲାଗିବ, ଆଉ ଗୋଟେ ପେୟାର ଲାଗିବ ତାର ଯେଉଁ ଲାଇଟ୍ ଦେହରେ, ତ ଲାଇଟ୍ଟା ଦେଖେଇ ଦେଉଛି ବାହାର କରିକି। ତ ୟା ତାର ଲାଇଟ୍ଟା ଦେଖନ୍ତୁ ଏଡ଼ିଟା, ଆଉ ୟାର ଗୋଟେ ଛୋଟିଆ ସୁଇଚ୍ଟା ଦେଇଛି ଦେଖନ୍ତୁ, ଏଇଟାକୁ କିଛି ସମୟ ହୋଲ୍ଡ କରି ଧରିଲେ ବ୍ଲିଙ୍କ ହେଲା, ତ ଏଇଟା 30 ଭ୍ୟାରିଏଣ୍ଟ ଅଛି, ମାନେ 30 ପ୍ରକାର ଆମେ ଏଇଟାକୁ ବ୍ଲିଙ୍କ କରିପାରିବା, ଆଉ 7 କଲର ଅଛି। ଏଇଟା ଦେଖିଲେ ଆମର ବ୍ଲୁ କଲର୍ଟା, ତା ଦେଖନ୍ତୁ ହ୍ୱାଇଟ୍ କଲର୍, ଏଇଟା ହ୍ୱାଇଟ୍ର ଡବଲ୍ ବ୍ଲିଙ୍କ, ଏଇଟା ହ୍ୱାଇଟ୍ ଟିକେ ମିଡ଼ିୟମ୍ ରହିଯାଉଛି, ମାନେ କିଛି ସେକେଣ୍ଡ ଛାଡ଼ିକି ହେଉଛି, ଏଇଟା ଦେଖନ୍ତୁ ପୁରା ଏମିତି ରହିଲେ କନଷ୍ଟାଣ୍ଟ ହେଇକି ରହିବ। ଏଇଟା ରେଡ଼, ଏଇଟା ରେଡ଼ଟାକୁ ଟିକେ ଧିମି କରିଦେଉଛି, ତ ଏଇଟା ରେଡ଼ଟା କନଷ୍ଟାଣ୍ଟ ହେଇକି ରହିବ। ଏଇଟା ଗ୍ରୀନ୍, ଗ୍ରୀନ୍ଟା ଦେଖନ୍ତୁ ଧିମି ଧିମି ହେଇକି ଜଳୁଛି, ତାପରେ କନଷ୍ଟାଣ୍ଟ ହେଇକି ରହିବ। ଏଇଟା ସ୍କାଏ ବ୍ଲୁ ଦେଖନ୍ତୁ, ଏଇଟା ୟେଲୋ, ୟେଲୋଟା କନଷ୍ଟାଣ୍ଟ ହେଲା, ତାର ଟିକେ ଏଇଟା ପିଙ୍କ ଆଉ ଭାୟୋଲେଟ୍ଟା ମିଶିକି ଏଇ ଯେଉଁ କଲର୍ଟା ସେଗୁଡ଼ା। ତ ଏଇଭଳି ଭାବରେ ଆମର 30 ପ୍ରକାର ଭ୍ୟାରାଇଟି ଆଉ 7 କଲର୍ ବି ଏଥିରେ ଦେଇଛି ଦେଖନ୍ତୁ। ଆଉ ୟାକୁ ବନ୍ଦ କରିବାକୁ ହେଲେ ଏଇଟାକୁ କିଛି ସମୟ 3 ଭଳିଆ ପ୍ରେସ୍ କରିକି ହୋଲ୍ଡ କରିଦେଲେ ଏଇଟା ବନ୍ଦ ହେଇଯିବ ଅଟୋମେଟିକ। ତ ଆଜିର ହେଲମେଟ୍ ଆଉ ଲାଇଟ୍ ଆପଣଙ୍କୁ କିପରି ଲାଗିଲେ ମୋତେ କମେଣ୍ଟରେ କହିବେ, ଆଉ ଆଗକୁ ଆପଣଙ୍କର କି କି ଭିଡ଼ିଓ ଦରକାର ସେଟା ବି ଆମକୁ କମେଣ୍ଟରେ କହିଲେ ଆମେ ଆପଣମାନଙ୍କୁ ଜଣେଇଦେବୁ। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ 1 ମାର୍କେଟ୍ରେ, ଆକ୍ଚୁଆଲି ଏଇଟା 2 ମାର୍କେଟ୍, ଆରପଟା ହେଲା 1 ମାର୍କେଟ୍, ଆଉ ହେଭି ଭିଡ଼।
ମାନେ ଭିଡ଼ର ଏଠି ସୀମା ନାହିଁ, ତ ଯେତେବେଳେ ଆସ ଦିନ ରାତି ଚବିଶ ଘଣ୍ଟା, ଚବିଶ ଘଣ୍ଟା ତ ନୁହଁ ମାନେ ଦିନ ତଥାପି ନଅଟା ବେଳକୁ ଷ୍ଟାର୍ଟ କରିକି ରାତି ନଅଟା ଦଶଟା ଯାଏ ଯେତେବେଳକୁ ଆସ ପୁରା ଭିଡ଼, ଆଉ ସନ୍ଧ୍ୟାବେଳକୁ ତ ତମେ ଚାଲି ବି ପାରିବନି ଏତିକି ଭିଡ଼ ଯେ। ଦେଖନ୍ତୁ ମୁଁ ଦେଖାଇ ଦେଉଛି କିଛି, ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ଟା, ମାନେ ଏପଟ ରୋଡ଼ରୁ ଆରପଟ ରୋଡ଼କୁ କନେକ୍ଟ କରିବା ବ୍ରିଜ୍ଟା, ୟା ଭିତରେ ବହୁତ ମହଲ ହେରିକା ଅଛି, ଚାଲନ୍ତୁ ଦେଖିବେ। କ'ଣ ଲାଇଟ୍ ଫାଇଟ୍ ବନ୍ଦ ଅଛି? ଲାଇଟ୍ ଫାଇଟ୍ ପୁରା ବନ୍ଦ, ଏ ସି ଗୁଡ଼ା ବି ବନ୍ଦ, ଗରମ ହେଉଛି ଏବେ ଏଠି। ଆକ୍ଚୁଆଲି ଭାଇମାନେ ଲାଇଟ୍ ଫାଇଟ୍ ପୁରା ବନ୍ଦ ହେଇକି ଅଛି ବୋଲି କେହି ଜଣାପଡ଼ୁନଥିବ ଠିକ୍ସେ, ଛାଡ଼ ବେଳା ଖରାପ ଆଉ କ'ଣ କରିବା, ନେକ୍ସଟ ଟାଇମ୍ କେବେ ଦେଖେଇଦେବି ଏ ତଳଟା। ଆଉ ବର୍ତ୍ତମାନ ଆମେ ଏକ ନମ୍ବରରେ ପହଞ୍ଚିଗଲୁ, ଆମେ ସେଇପଟେ ବସିଥିଲୁ, ସେଇପଟେ ଏଇ ଯେଉଁ ଅଛି ଗୋଟେ ଫ୍ୟାନ୍ଟା, ସେଇପଟେ ବସିକି ଏପଟେ ବାହାରିଲୁ, ମାନେ ଅଣ୍ଡରଗ୍ରାଉଣ୍ଡ କନେକ୍ଟରଟା ଏଇଟା। ଆଉ ଗ୍ରାସ୍ ୱାଲ୍ରେ ଲଗାଇବା ପାଇଁ, ତଳେ ବିଛିବା ପାଇଁ ବି ଦେଉଛନ୍ତି, ଆଉ ଆମର ଲାଇଟ୍ ତ କିଣିବା, ତା ଲାଇଟ୍ ପାଖକୁ ଆଗ ଯିବା। ଏବେ ଆମେ ଆସିକି ପହଞ୍ଚିଯାଇଛୁ ବାଲାଜୀରେ, ବାଲାଜୀରେ ଅର୍ଡ଼ର କରିଛି, ମା ଅର୍ଡ଼ର କରିଛି ବରାକୁ ସିଙ୍ଗଡ଼ା, ଆଉ ଆଉ ମୋର ଢୋକଲାଟେ ଅର୍ଡ଼ର କରିଛି, ଆସିଲେ ଖାଇବା ଆଉ ବାଲାଜୀରେ ପିନ୍ଧି ପାଇଁ ରସୁଣ ଖାଇବା ଆଉ, ଆଉ ଡିନର ମଧ୍ୟ ଭାବୁଛି ଏଇଠି କରିଦେଇକି ଯିବି, ରାତିରେ ଯାଇକି ଦେଖିବା କ'ଣ ଖାଇବା ଯଦି ଖାଇବା, ଆଉ ନହେଲେ ଶୋଇପଡ଼ିବା।